ହ୍ୟାଲୋ ହାଇ ଫ୍ରେଣ୍ଡସ୍। ଆଜି ଆମେ ପଢ଼ିବା ଏକ ଅର୍ଥ ଅନେକ ଶବ୍ଦ ବା ସମଚାରିତ ଶବ୍ଦ। ସମାନ ଭାବେ ଉଚ୍ଚାରଣ ହେଉଥିବ କିନ୍ତୁ ତା'ର ଅର୍ଥ ଏକ ହେଇଥିବ। ଯଥା ସୂର୍ଯ୍ୟ। ସୂର୍ଯ୍ୟ ଶବ୍ଦର ଅର୍ଥ ହେଉଛି ରବି, ଭାସ୍କର, ପ୍ରଭାକର, ଆଦିତ୍ୟ, ଦିନକର, ଦିନମଣି, ତପନ, ମିହିର, ସବିତା, ସହସ୍ରାଂଶୁ, ଅଂଶୁମାଳୀ, ବିବର୍ତ୍ତନ, ଭାନୁ। ଦ୍ୱିତୀୟରେ ଦେଖିବା ଚନ୍ଦ୍ର। ଚନ୍ଦ୍ର ଶବ୍ଦର ଅର୍ଥ ହେଉଛି ଜହ୍ନ, ଚନ୍ଦ୍ରମା, ଇନ୍ଦ୍ର, ମୃଗାଙ୍କ, ଶଶାଙ୍କ, କଳାକାର, ନିଶାକାର, ସୁଧାକାର, ଶୀତାଂଶୁ, ହିମାଂଶୁ, ଶୀତାଂଶୁ। ତୃତୀୟରେ ଦେଖିବା ପୃଥିବୀ। ପୃଥିବୀ ଶବ୍ଦର ଅନେକ ଅର୍ଥ କ'ଣ? ପୃଥିବୀ ଶବ୍ଦର ବିପରୀତବୋଧକ ଶବ୍ଦ ଧରା, ଧରଣୀ, ଧରିତ୍ରୀ, ମେଦିନୀ, ମହୀ, ରସା, ଅବନୀ, ବସୁଧା, ବସୁନ୍ଧରା, ବିଶ୍ୱମ୍ବରା। ସମୁଦ୍ରର ପ୍ରତିଶବ୍ଦ ଜଳଧି, ଅମ୍ବୁଧି, ବାରିଧି, ବାରାନିଧି, ପାରାବାର, ସାଗର, ସିନ୍ଧୁ, ଅର୍ଣ୍ଣବ, ରତ୍ନାକର, ପୟୋଧି, ପୟୋନିଧି, ଉଦଧି। ତାପରେ ଦେଖିବା ଚତୁର୍ଥ ଜଳ। ଜଳର ଅନେକ ପ୍ରତିଶବ୍ଦ ହେଉଛି ନୀର, ଅମ୍ବୁ, ପୟ, ତୋୟ, ସଲିଳ, ଉଦଳ, ବାରି। ତାପରେ ଦେଖିବା ପବନ। ପବନର ପ୍ରତିଶବ୍ଦ କ'ଣ? ନା ବାତ, ଅନିଳ, ବାୟୁ, ପବମାନ, ସମୀର, ସମୀରଣ, ମରୁତ। ତାପରେ ଦେଖିବା ଅଗ୍ନି। ଅଗ୍ନିର ଅନଳ, ହୁତାସନ, ଚିତ୍ରଭାନୁ। ତାପରେ ଦେଖିବା କ'ଣ? ମେଘ। ମେଘର ଜଳଦ, ଜଳଧର, ଅମ୍ବୁଦ, ନିରଦ, ଜିମୁତ, ପୟୋଦ, ଘନ, ବାରିବାହ, ବରାହକ। ତାପରେ ଦେଖିବା କ'ଣ? ପର୍ବତ। ପର୍ବତର ପ୍ରତିଶବ୍ଦ କ'ଣ? ନା ଶିଖରୀ, ଗିରି, ମୟୀଧର, ଭୂଧର, ଅଚଳ, ଶୈଳ, ପାହାଡ଼, କୁଧର। ତାପରେ ଦେଖିବା ନଦୀ। ନଦୀର ପ୍ରତିଶବ୍ଦ ସରିତ୍, ତଟିନୀ, ତରଙ୍ଗିନୀ, ନିମ୍ନଗା, ସ୍ରୋତସ୍ୱିନୀ, ପୟସିନୀ, ସ୍ରୋତସ୍ୱନୀ। ତାପରେ ଦେଖିବା ପଦ୍ମ। ପଦ୍ମର ପଙ୍କଜ, ପାରିଜ, ସରୋଜ, ସରସିଜ, କମଳ, ଅରବିନ୍ଦ, ରାଜୀବ, ପଙ୍କେରୁହ, ଉତ୍ପଳ, ନଳିନ, ନଳିନୀ। ତାପରେ ଦେଖିବା ହସ୍ତୀ। ହସ୍ତୀର ହେଉଛି ଗଜ, କୁଞ୍ଜର, କରି, ଦ୍ୱୀପ, ମାତଙ୍ଗ, ମାତଙ୍ଗ, ମାତଙ୍ଗମ, ଦ୍ୟୁରବ। ତାପରେ ହେଉଛି ବାରଣ। ତାପରେ ଦେଖିବା ବନ। ବନର ପ୍ରତିଶବ୍ଦ ଅରଣ୍ୟ, ଜଙ୍ଗଲ, ଅଟବୀ, ବିପିନ, ଗହନ, କାନନ। ତାପରଟା ପକ୍ଷୀ। ପକ୍ଷୀର ହେଉଛି ପ୍ରତିଶବ୍ଦ ଖଗ, ବିହଗ, ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ଖେଚର। ତାପରେ ଦେଖିବା କ'ଣ? ଫୁଲ। ଫୁଲର ହେଉଛି ସୁମନ, କୁସୁମ, ପୁଷ୍ପ। ତାପରେ ଦେଖିବା କ'ଣ? ତାପରେ ଆଉ କିଛି ପ୍ରତିଶବ୍ଦ ରହିଛି। ତାର ହେଉଛି କ'ଣ? ନା ଆମର ଦେଖିବା ପୋଖରୀ। ପୋଖରୀର ପ୍ରତିଶବ୍ଦ ହେଉଛି ପୋଖରୀ ହେଉଛି କ'ଣ? ନା ସର। ପୋଖରୀର ପ୍ରତିଶବ୍ଦ ହେଉଛି ସର, ସରସୀ, ତଡ଼ାଗ, ପୁଷ୍କରିଣୀ, ସରୋବର, କାସାର। ତାପରେ ଦେଖିବା ଘୋଡ଼ାର ପ୍ରତିଶବ୍ଦ। କାହାର? ନା ଘୋଡ଼ାର ପ୍ରତିଶବ୍ଦ। ଘୋଡ଼ାର ପ୍ରତିଶବ୍ଦ ଘୋଟକ, ତୁରଙ୍ଗ, ତୁରଙ୍ଗମ, ଅଶ୍ୱ, ବାଜି। ତାପରେ ଦେଖିବା କାହାର? ନା ସିଂହର। ସିଂହର ପ୍ରତିଶବ୍ଦ କ'ଣ କ'ଣ ଏବେ ଦେଖିବା? ନା କେଶରୀ, ଶାର୍ଦୂଳ, ପଶୁରାଜ, ପଶୁପତି। ତାପରେ ଆମେ ଦେଖିବା କାହାର? ନା ମୟୂର। ମୟୂର ପ୍ରତିଶବ୍ଦ ମୟୂରର ପ୍ରତିଶବ୍ଦ ହେଉଛି କେକି, ଶିଖି, କଳାପି। କେକି, ଶିଖି, କଳାପି। ଏତିକି ପ୍ରତିଶବ୍ଦ ଆମେ ପଢ଼ିଲେ। ସେକେଣ୍ଡରେ
ସେକେଣ୍ଡ କ୍ଲାସ୍ ପରେ ଦେଖିବା।